ଗୋପଦା ବ୍ଲକର ଅଗିରାପଦାରେ। ଏଇ ଅଗିରାପଦାରେ ଯେଉଁ ପଞ୍ଚୁ ପାଣ୍ଡବଙ୍କର ଯେଉଁ ପାଣ୍ଡବ ଘେରା ଅଛି ସେଇଠି ଆମେ ଅଛନ୍ତି। ସିଧାସଳଖ ଯେଉଁ ପରିମାଣ ପଙ୍କର ମେଳା ପାଇଁ ସମସ୍ତେ ଏଠି ବହୁତ ଲୋକ ଏଠି ହେଉଛନ୍ତି। ଆମେ ସିଧାସଳଖ ଆମର ଅଶୋକ ବାବୁ ଅଛନ୍ତି, ଆମେ ତାଙ୍କ ସହିତ ପ୍ରତିଜ୍ଞା ନେବା। ଆଜ୍ଞା କ'ଣ କହିବେ ଆଜିର ଯେଉଁ ଏଠି ଯେଉଁ ପ୍ରୋଗ୍ରାମ୍ ହେଉଛି ସବୁ ଲୋକମାନେ ଆସୁଛନ୍ତି, କ'ଣ କହିବେ ଆଜ୍ଞା? ଯେ ଏ ହେଉଛି ପାଣ୍ଡବମାନଙ୍କର ରହଣୀ ସ୍ଥଳ ଥିଲା ଯେତେବେଳେ ସେମାନେ ଆତ୍ମଗୋପନ କରିଥିଲେ, ଦୀର୍ଘଦିନ ଧରି ଏଠି ରହିଥିଲେ ଏବଂ ତାଙ୍କର ବର୍ତ୍ତମାନ ସେଠି କିମ୍ବଦନ୍ତୀ ଅଛି ଯେ ବର୍ତ୍ତମାନ ସେଠି ଯେଉଁ ତାଙ୍କର ପୋଡ଼ପିଠା, ଯେଉଁ ବର୍ତ୍ତମାନ ପେଜଢଳା ଜାଗା ଏବଂ ରହଣୀ ସ୍ଥାନ, ଯେଉଁ ଲକ୍ଷ୍ମୀ ରହୁଥିଲେ ସେଠି ରହୁଥିଲେ ଯେତେବେଳେ ହେଉଛି ଆମର ଦ୍ରୌପଦୀ ରହୁଥିଲେ, ଦ୍ରୌପଦୀଙ୍କର ଶୟନ କକ୍ଷ, ଏସବୁ ଜିନିଷ ଦେଖିବାକୁ ମିଳୁଛି। ଯେତେବେଳେ ଉପରେ ସେଠି ପୁରା ଗୁମ୍ଫା ହେଇଛି, ଲମ୍ବାଲମ୍ବ ଗୁମ୍ଫା ହେଇଛି ଏବଂ ଏ ଯେଉଁ ଏଠି ଯେଉଁ ପ୍ରକାର ଅଛି, ଯେଉଁ ପ୍ରକାର କିମ୍ବଦନ୍ତୀ ଅଛି ଯାହା ଏବଂ ଦର୍ଶନୀୟ ସ୍ଥାନ ଅଛି, ପ୍ରକୃତରେ ଇଏ ହେଉଛି ପର୍ଯ୍ୟଟନ ସ୍ଥଳ ପାଇବା ମାନେ ଯୋଗ୍ୟତା ଅଛି ଏବଂ ତାକୁ ବାରମ୍ବାର ଆମ ଅଞ୍ଚଳବାସୀଙ୍କ ତରଫରୁ ମନ୍ତ୍ରୀଙ୍କ ପାଖରେ ଅଭିଯୋଗ କରାଯାଇଥିଲା। ଅଶୋକ ପଣ୍ଡା ଥିଲେ ପର୍ଯ୍ୟଟନ ମନ୍ତ୍ରୀ, ସେତେବେଳେ ମଧ୍ୟ ତାଙ୍କ ପାଖରେ ଦାବି ଉପସ୍ଥାପନ କରାଯାଇଥିଲା। ଏବେ ଯିଏ ଅଛନ୍ତି ଆମର ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଆମ ପଡ଼ୋଶୀ ନିର୍ବାଚନ ମଣ୍ଡଳର ସେ ହେଉଛି ବିଧାୟକ ଏବଂ ସେ ମନ୍ତ୍ରୀ ଅଛନ୍ତି ଏବଂ ସିଏ ଆମ ଦୃଢ଼ୋକ୍ତି ଦେଇଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ ଶୀଘ୍ର ବର୍ତ୍ତମାନ ଏହାକୁ ମାନ୍ୟତା ଦେବା ପାଇଁ। ତେଣୁ ଏଠି ବର୍ତ୍ତମାନ ଏଇ ଯେଉଁ ସଜାତାର ସମିତି ତରଫରୁ ନିରଞ୍ଜନ ବାରିକ ସମେତ ଏ ଅଞ୍ଚଳର କିଛି ସ୍ଥାନୀୟ ଉଦ୍ୟମାନ ଯୁବକ ବର୍ତ୍ତମାନ ଦୀର୍ଘଦିନ ଧରିକି ସେ ସଦାଚାର ସମିତି ନାଁରେ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଏଠି ଶାନ୍ତିଶୃଙ୍ଖଳା ରକ୍ଷା କରିବା ସହିତ ବର୍ତ୍ତମାନ ପାଣ୍ଡବେହେରା ସଦାଚାର ସମିତି କେମିତି ବର୍ତ୍ତମାନ ପାଣ୍ଡବେହେରାର ଉନ୍ନତିକରଣ ହେବ ସେଥିପାଇଁ ସେ ଉଦ୍ୟମ ଜାରି ରଖିଛନ୍ତି। ସେ ଯାହା କହୁଥିଲେ କି ଯେଉଁ ପାଣ୍ଡବେହେରାର ଉନ୍ନତିକରଣ ତା ସହିତ ଯେଉଁ ପର୍ଯ୍ୟଟନସ୍ଥଳୀ ମାନ୍ୟତା ପାଇଁ ସେ ଦାବି କରିଛନ୍ତି, ତା ସହିତ ଆମେ ସିଧାସଳଖ ଆମେ ନିରଞ୍ଜନ ବାବୁ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା ଆପଣ ଏଇ ଯେଉଁ କାର୍ଯ୍ୟକ୍ରମକୁ କେମିତି କ'ଣ ଦେଖୁଛନ୍ତି, କ'ଣ ଏ ବାବଦରେ ଆପଣ କ'ଣ କହିବେ? ଧନ୍ୟବାଦ ଭାଇ। ଇଏ ମୁଁ ଯେତେ ଟିକି ପିଲାଟି ହେଇଥିଲି, ମୋ ବାପା ବଡ଼ବାପା ଜେଜେବାପାଙ୍କଠୁ ମୁଁ ଦେଖି ଆସିଛି ଏବଂ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ଏ ଅନୁଷ୍ଠାନ କିଭଳି ଭାବରେ ଆଗକୁ ନେବୁ ସେଇଥିପାଇଁ ଯଥୋଚିତ ଶକ୍ତି ଉଦ୍ୟମ କରିଛି। ଯେମିତି ଗୁଣ୍ଡିଚି ମୂଷାର ସେତୁବନ୍ଧ ପାଇଁ ଦାନ ଥିଲା, ଆମେ କ'ଣ କରିପାରୁ ନପାରୁ ସେଇଟା ଭିନ୍ନ କଥା, ଇଏ କେମିତି ବିକାଶ ହେବ, ଏହା କେମିତି ଲୋକଲୋଚନକୁ ଆସିବ ଏଥିପାଇଁ ଆମେ ସଦାସର୍ବଦା ତତ୍ପର ଏବଂ ମାନେ ଉଦ୍ୟମ ମଧ୍ୟ କରିଛୁ ଏବଂ ସେଇଥିପାଇଁ ପ୍ରଥମ ପ୍ରଥମ ଖୁବ୍ ଅଳ୍ପ ଲୋକ ଆସୁଥିଲେ, ଏବେ ଯେଉଁ ହଜାର ହଜାର ସଂଖ୍ୟାରେ ଲୋକ ଆସୁଛନ୍ତି ଆମର ଏହାର ସୁଫଳ ଆମେ ଯେଉଁ ତାର ଯେଉଁ କାର୍ଯ୍ୟକାରୀ କାର୍ଯ୍ୟକ୍ରମ ଜାରି ରଖିଛୁ ତାର ସୁଫଳ ଆମେ ଏବେ ପାଉଛୁ। କେତେ ଲୋକ ଏଠିକି ଆସୁଛନ୍ତି, ପ୍ରଶାସନ ତାପରେ କେତେ ମାନେ କ'ଣ ବ୍ୟବସ୍ଥା କରିଛି ପାଇଁ? ହଁ, ପ୍ରଶାସନ ତରଫରୁ ଆମେ ଧନ୍ୟବାଦ ଦେବୁ ଔପଦା ପୁଲିସ ପ୍ରଶାସନକୁ। ଔପଦା ପୁଲିସ ପ୍ରଶାସନ ତାର ଯଥାଶକ୍ତି ସାହାଯ୍ୟ କରେ। ଫରେଷ୍ଟ ଡିପାର୍ଟମେଣ୍ଟ ଏଇଟା ଯେହେତୁ ଏଇଟା ସେଞ୍ଚୁରୀ ଏରିଆ ଭିତରେ ଅଛି, ଅଭୟାରଣ୍ୟ ଭିତରେ ଅଛି, ତେଣୁ ଫରେଷ୍ଟ ଡିପାର୍ଟମେଣ୍ଟ ବି କରନ୍ତି। ଆମର ଯେଉଁ ରେଞ୍ଜର ଅଛନ୍ତି, ରେଞ୍ଜର ମହୋଦୟା, ସେ ମଧ୍ୟ ପୂର୍ଣ୍ଣ ସହଯୋଗ ସହାୟତା ନିଶ୍ଚିତ ଭାବରେ ସେ ଯାହା କହୁଥିଲେ ସମ୍ପୂର୍ଣ୍ଣ ପୂର୍ଣ୍ଣ ଭାବେ ସହଯୋଗ କରନ୍ତି। ଆମେ ସହିତ ସିଧାସଳଖ ଅଛନ୍ତି, ଆମେ ବିଧାୟକ ବିଜେଡ଼ିର ବିଧାୟକ ପ୍ରାର୍ଥୀ ସନ୍ତୋଷ କଟୁ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆମେ ଆଲୋଚନା କରିବା। ଆଜ୍ଞା, ଟିକେ ଆପଣଙ୍କର କ'ଣ ଏଇ ଯେଉଁ ଆଜିର ଯେଉଁ ପ୍ରୋଗ୍ରାମ୍ ହେଉଛି କେମିତି କ'ଣ ଦେଖୁଛନ୍ତି, ଆଉ ଆଗାମୀ ଦିନରେ ଏଇ ଯେଉଁ ପାଣ୍ଡବେହେରାକୁ ଉନ୍ନତିକରଣ କରିବା ପାଇଁ କ'ଣ ମାନେ କ'ଣ କରିବେ, ସରକାରଙ୍କ ପାଖରେ ଦାବି କ'ଣ ରଖିବେ? ସରକାରଙ୍କ ପାଖରେ ଦାବି ଆମେ ଆଗରୁ ଅଲରେଡ଼ି ଦାବି ଉପସ୍ଥାପନ କରିସାରିଛୁ। ଔପଦା ଅଞ୍ଚଳର ଯେଉଁ ଦେବଗିରି ପାହାଡ଼ର ବିଭିନ୍ନ ଅଞ୍ଚଳରେ ଯେଉଁ ପ୍ରକାରର ପଟେନ୍ସିଆଲ ଅଛି, ଏଥିରେ ପର୍ଯ୍ୟଟନ ସହିତ ବିଭିନ୍ନ ପ୍ରକାର ଧାର୍ମିକ ଭାବନା ଚେତନା ଯେ ପ୍ରକାର ଯୋଡ଼ିକି ରହିଛି, ପୌରାଣିକ ଐତିହ୍ୟପୂର୍ଣ୍ଣ କଥା ରହିଛି, ସେସବୁ କଥା ମାଧ୍ୟମରେ ଆମେ କେମିତି ଲୋକମାନଙ୍କୁ ପର୍ଯ୍ୟଟକମାନଙ୍କୁ ଏଠି ଆକର୍ଷିତ କରିପାରିବା ଏବଂ ତା'ର କେମିତି ଇନଫ୍ରାଷ୍ଟ୍ରକ୍ଚର ଉନ୍ନତି ହେବ ସେଥିପାଇଁ ସରକାରଙ୍କ ପାଖରେ ଆଗରୁ ଦାବି ଆମେ ଉପସ୍ଥାପନ କରୁଛୁ ଏବଂ ତାହା ମଧ୍ୟ ବିଭିନ୍ନ ପ୍ରକାର ସମୟରେ ଇଏ କାର୍ଯ୍ୟକାରୀ ହେବା ପାଇଁ ଲାଗିଲାଣି। କିଛି କିଛି ଜାଗାରେ ଅର୍ଥ ମଞ୍ଜୁର ହୋଇଛି, କିଛି କିଛି ଜାଗାରେ ପ୍ରୋଜେକ୍ଟ ଅବସ୍ଥାରେ ଅଛି, ତେଣୁ ଇଏ ପାଣ୍ଡବେହେରା ସଦାଚାର ସମିତି ତାକୁ ଏସବୁ କଥାକୁ ଆଗକୁ ନେଇଛି। ଇଏ ଲୋକମାନେ ଯେମାନେ ଏଠିକି ଆସୁଛନ୍ତି ସେମାନଙ୍କର ରହଣୀ, ଯିବା ଆସିବା, ଖାଇବା ଏବଂ ପାଣି ଏସବୁର ବ୍ୟବସ୍ଥା ମଧ୍ୟ କରୁଛି, ତେଣୁ ସେଠି ଆସିକରି ବିଭିନ୍ନ ପ୍ରତିଭାମାନଙ୍କୁ ସମ୍ମାନିତ କରିବା ସହିତ ଲୋକମାନଙ୍କର ଅଭାବ ଅସୁବିଧା କୁ ମେଣ୍ଟେଇବାର ଯେଉଁ ଏକ ସ୍କୋପ୍, ଯେଉଁ ଏକ ସୁବିଧା ମିଳିଛି, ଇଏ ନିଶ୍ଚିତ ଭାବରେ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏବଂ ଆମର ପାଣ୍ଡବେହେରା ସଦାଚାର ସମିତି ଇଏ ଗୋଟେ ରେଜିଷ୍ଟର୍ଡ ସମିତି, ୟା ମାଧ୍ୟମରେ ଆମେ କେମିତି ଅଞ୍ଚଳର ଉନ୍ନତି କରିବା, ଇଏ କ୍ଷେତ୍ରର କେମିତି ଉନ୍ନତି କରିବା ସେଥିପାଇଁ ଆମେ ଚେଷ୍ଟା କରିବା। ତେଣୁ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଏଠି ହେଇଛି, ବିଭିନ୍ନ ପ୍ରତିଭାଙ୍କୁ ସମ୍ମାନିତ କରାହେଇଛି ଏବଂ ଲୋକମାନଙ୍କ ପାଖରେ ବାର୍ତ୍ତା ପହଞ୍ଚାଉଛି ଯେ ମହାଭାରତର ଯେଉଁ ପ୍ରଥମ ମୁଖ୍ୟ ଚରିତ୍ର ଯେଉଁ ପାଣ୍ଡବମାନେ, ସେମାନଙ୍କର ଯେଉଁ ତାଙ୍କର ନିଜସ୍ୱ, ତାଙ୍କର ବ୍ୟକ୍ତିଗତ ଏବଂ ତାଙ୍କ ଇଏ ଜୀବନରେ ଯେମିତି ସମାଜ ପ୍ରତି ବିଭିନ୍ନ ପ୍ରକାର ବାର୍ତ୍ତା ରହିଛି, ସେହି ବାର୍ତ୍ତା ଏବଂ ସେମାନଙ୍କର ଆଦର୍ଶ, ସେମାନଙ୍କର ଜୀବନଶୈଳୀ ଦ୍ୱାରା ଲୋକମାନେ କେମିତି ଆକୃଷ୍ଟ ହେବେ, ଇଏ ପାଣ୍ଡବେହେରା ନାଁ ମଧ୍ୟ ଦିନେ ଦିନ ସବୁଦିନ ପାଇଁ ଲୋକମାନଙ୍କ ମନ ମାନସପଟରେ କିପରି ଲିପିବଦ୍ଧ ହୋଇକି ରହିବ, ବିଭିନ୍ନ ଜେନେରେସନ୍ ପିଲା ପାଖରୁ, ବୁଢ଼ା ପାଖରୁ, ଯୁବକ ପାଖରୁ ଆସୁଛନ୍ତି, ସେମାନେ ଏ କଥାକୁ ନିଜ ମନ ଭିତରେ ଏଠୁ ନେଇକି ଯିବେ। ସେଥିପାଇଁ ଏଠି ସରକାର ବିଭିନ୍ନ ପ୍ରକାର ଯୋଜନା ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ଯେହେତୁ ଜଙ୍ଗଲ ଏବଂ ପର୍ଯ୍ୟଟନ ଦୁଇଟା କ୍ଷେତ୍ର ରହିଛି, ତେଣୁ ତାଙ୍କ ଭିତରେ ସମନ୍ୱୟ କରି ତାକୁ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛୁ। ସେଥିରେ ମଧ୍ୟ ବିଭିନ୍ନ ପ୍ରକାର ବିରୋଧୀମାନଙ୍କର ବିଭିନ୍ନ ପ୍ରକାର ଯେ କି ପ୍ରକାର ମାଇଲେଜ୍ ନେଇଯିବେ, କି ପ୍ରକାର ମାଇଲେଜ୍ ନ ନେଇପାରିବେ, ଏ ପ୍ରକାର ବ୍ୟବସ୍ଥା ସେମାନେ କରିକିରି ଆଜି ଏଠି ଗୋଟେ ଅତ୍ୟନ୍ତ ଅଭାବନୀୟ ପରିସ୍ଥିତି ସୃଷ୍ଟି କରିଥିଲେ।
जहाँ भी हो आम अत्यंत खुशी जे आम सरकार ए प्रकार पर्यटन क्षेत्र मान कि उन्नति हो चेष्टा करें सरकार को धन्यवाद देवा सहित एटिक आसुवा समस्त जे मैंने पर्यटन क्षेत्र को आसत जात्री समस्त लोक समस्त को आम धन्यवाद दूचे जे कोरोनार महामारी कराल रूप लोकों पाखु धीरे धीरे कमिया पर बाहर को बाहरी किसी टी खुशी अनुभव कर धार्मिक चेतना उद्बुद होती समस्त को धन्यवाद। जो गोटे कथा जाना चाहिए जो ये जो स्ट्राइक होता लोक मूँ छड़ा जा ना से बाबद आप मतामत कौन रही से मु निश्चित भाव दुखी जे जो लोक मैंने दीर्घ दिन धरी प्रति वर्ष जानते जे जानुरी चौदह मकर मेला दिन पांडव घेरार मकर मेला हे और पांडव मानकर रोहिणी पाठ पढ़ा ये सब क्षेत्र को आम जावा टी आम मौज मजलिस करवा टी ऐतिह आम पौराणिक ऐतिह विषय चिंता करवा टी आम से बाबद भाविया यह सब कथा जो लोक मन भितर गोटे अफुरंत आनंद आनी लोक मैंने शह शह संख्यार एटी आस गोटे विशिष्ट विशेषकर गोटे राजनीतिक दल सड़क बस लोक मूँ विरोध करवा अत्यंत निंदार कथा और मुझे निंदा करेदन करकार राजनीति से दूरे रुंतु क्षांत रुंतु राजनीति करूँ राजनीति करने विभिन्न क्षेत्र प्रस्तुत प्रशस्त अच्छी ये प्रकार जगार से नक लोक लोक मान एक मानने जो खुशी से बाधा न आणु से कथा मुझे आप जानापी चाहिए जो उपरे जो जो पहाड़ उपरे जो लोक मैंने जाऊँगी एकदम बारिकेड ना लोक मैंने असुरक्षित अवस्था अच्छा तो पुलिस प्रशासन से कैसे जमा कौन जीवार भी ना तो से कौन कहे ना ना आपर को जातु आप देखिए पुलिस अच्छा एवं पुलिस जेटि गुंफा भितर जेटी गोली जाठी अच्छा विभिन्न जगार जेटी जेटी विपदपूर्ण जगह से जगी लेडिस पुलिस अच्छा जेन्ट्स पुलिस अच्छा जगी प्रत वर्ष था निश्चित भाव में विराट अंचल तेणुताक बारिकेड करवा तार उन्नतिकरण करवा निश्चित भाव प्रोजेक्ट रही आम सरकार कहीचु चारिपट बारिकेड और सीट लोक मान रही गोटे घर पानी व्यवस्था यह सब करने दिखाई है धीरे धीरे हम एक दिन रोम इज नॉट बिल्ट इन ए डे धीरे धीरे हम आपर समस्त सदिच्छा दरकार और समस्त सहायता दरकार निश्चित भाव हम निश्चित भाव में आम शुणी जो अग्रपदार जो पंचु पांडव अच्छी जो उन्नति करने विभिन्न प्रकार व्यवस्था करें सीधा स्थल शेष थर पर जो व्यक्ति मतामत ना आप कौन कहे आज मुझे अनुष्ठान सह संपादक अच्छी पांडवरा सदाचार समिति अस्थायी भाव कार्य कर शेष गोटे कथा जानापी चाहिए तो उन्नतिकरण करने जो जो पा और रास्तार जो समस्या अच्छी केमी आप मैंने केमी सरकार पाखे पहुँचे आमि लोक सुविधा हो पार बोली आप ये जो पांडवघेरा जो जो क्षेत्र में जो जो मकर मेला उत्सव हो जो 15,000-20,000 लोक जो वर्ष को उपस्थित होती स्वेच्छासेवी मैंने पा नहीं दे कमिटी तरफ पा व्यवस्था कराई जथेष नुहे एवं सरकार को प्रशासन स्थानीय प्रशासन को आम मौखिक कौ लिखिक देचुँ प्रत वर्ष मकर मेला केमी पानी जल समस्या दूरीकरण होता स्थानीय जो नेतृवर्ग अच्छा प्रशासनिक अधिकारी मानक आम अवगत करुँ ए तो रास्तार जो गमनागमन हो जो रास्ता जावाई जो पहाड़िया रास्तार जो हजार हजार जात्री जाऊँगी रास्तार सुविधा हाँपाई पहाज निर्माण करने व्यवस्था करवाई आवश्यक निहत जरूर आवश्यक एस तो जे जो जो किंवदंती गुटे अच्छी तार केमी सुरक्षा प्रतिष्ठा होतेथेष गुरुत्व आवश्यक और विद्युतकरण आवश्यकता रही सर्वोपरि गुरुक्षेत्र पांडवघेरा जो जो ऐतिह्य अच्छी जो हजार हजार सारा ओडिशा रे लोक मैंने पूरापल्ली आसिक देखापी आसु सत भिड़ रही ए क्षेत्र विकास मान्यवर जो मंत्री आम ज्योति प्रकाश पाणिग्राही महोदय पर्यटन मंत्री अच्छा ओडिशा सरकार आम लिखिक अवगत करें विशेष भाव में जिलापाल महोदय को अवगत करवर मुख्यमंत्री को आम अवगत कर आम ये पांडवघेरा गुरुक्षेत्र केमी पर्यटन क्षेत्र विकास होमर जो जे कि आमको सहयोग करम साथी अच्छा आम बंधु अच्छे संतोष खटुआ संतोष भाई आज आम पाखे अच्छा बहु नेतृवर्ग आज आमको साहय करते केमी भाव में एक पर्यटन क्षेत्र मान्यता मिलूँ भाव में शुणुते कि जो पर्यटन क्षेत्र केमी मान्यता पाइब जो पा अच्छी तो रास्ता अच्छी इलेक्ट्रिसीटी केमी सुरखुरी से जगह पहुँची पार ताक अपेक्षा सोरोरु ना।
ना रे। सब तुम्हारा कौन है ना। ए समझ के ताली मारो। जय गंगा सागर की। जय गंगा तुम नाथ।